नमः करती हूँ। हाय गाइस, एबे हमें मंदिर जाइथिलु सानभीमु पूजा करके शिव मंदिर रु आसिलु आउ सखाळ उठे के सब काम दाम सारे के गाते फादे के जियो को फ्रेश करली तबे सब काम सारे के मंदिर जाइथिली आउ ब्रेकफास्ट किछि करिनी आई चेर बोतल रे टिके पानी पिले देबा तबे मु गुडे पिठा रो रेसिपी आज आपण मन को शेयर करबी देखिने बाय। ए देखंतु मु बिरी चाउल ग्राइंडिंग करिकि काले थार रखिछि से बहुत फुल्ली जाइछि एते किछि नडिया आ किछि बादाम मंजी नैछि एथिरे मिसै दबा लुण भी काले थार मु पकेकि गोळेकि रखथिलि एठी खाली चीनी ऐड कर देबा अपन जति कि चीनी खाइबे से अनुसार ऐड करिकि गोळे नेबे भलसे। तापरे एबे आ गोटे पेन बसै नबा ए पिठाटा बहुत भल लागे ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଏମିତି ପିଠା ହିଁ କରେ ଖୁବ କମ୍ ଟାଇମ୍ରେ କମ୍ ତେଲରେ ବି ହେଇଯାଏ। ଏବେ ଗରମ ହୋଇସାରିଲା ପରେ ଏବେ ପିଠଉକୁ ସେଇଥିରେ ଢାଳିଦେବେ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ତେଣୁ ଫୁଟକ ବାହାରିଲାଣି। ଏବେ 5 ମିନିଟ୍ ତାକୁ ଏମିତି ଢାଙ୍କିଦେବେ ଲୋ ଫ୍ଲେମ୍ରେ ରଖିଥିବେ ତାପରେ ଓଲଟେଇ ନେବେ ଦେଖନ୍ତୁ କେତେ ବଢ଼ିଆ ପୁରା ଛେନାପୋଡ଼ ଷ୍ଟାଇଲ୍ରେ ଦେଖାହେଉଛି। ଆଉ କିଛି ସମୟ ତାକୁ ଘୋଡ଼େଇକି ରଖିଦେବେ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ। ଏବେ ଖୋଲି ନେବା ତାକୁ ଦେଖିବା ହେଇଗଲାଣି କି ଦେଖୁଛନ୍ତି ନା ମୁଁ ପିଠା ଗାଡ଼ିଆ ମାରୁଛି ତଥାପି କେତେ ସ୍ମୁଥ୍ ଅଛି ପୁରା ସ୍ପଞ୍ଜି ହେଇଛି। ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ ଗରମ ଅଛି କାଟି ନେବା ପିଠାକୁ ବହୁତ ବଢ଼ିଆ ହେଇଛି। କ୍ଷୀର ସହିତ ବି ଖାଇପାରିବେ ମଟର ତରକାରୀ କରିକି ଖାଇପାରିବେ ଯେକୌଣସି ତରକାରୀରେ ବି ଖାଇପାରିବେ। ଗରମ ଅଛି ସେଥିପାଇଁ ଭାଙ୍ଗିଗଲା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏଇଟା ଇଭିନିଂ ଟାଇମ୍ ହେଇଗଲାଣି ଏଇ ପାଖରେ ଗୋଟେ ମେଳା ପଡ଼ିଛି ସେଠି ବେଶୀ ବଡ଼ ମେଳା ପଡ଼ୁନି ତଥାପି ବହୁତ କିଛି ଆସୁଛି ଦୋଳିମୋଳି ପଡ଼ିଛି ମଧ୍ୟ କିଛି। ଏବେ ଝିଅକୁ ଟିକିଏ ରେଡ଼ି କରିଦେବି ରେଡ଼ି କରିସାରିଲା ପରେ ଆମେ ଯିବୁ ମେଳା ବୁଲିବା ପାଇଁ ସେଠି ଯାତ୍ରାରେ କ'ଣ କ'ଣ ପଡ଼ିଛି ସେଠି ଟିକିଏ ବି ଅଳ୍ପ ଭିଡ଼ିଓରେ ଦେଖେଇବି। ଏଇଠି ଏଇଠୁ 100 କି 200 ମିଟର ହେବ ଏଇ ପାଖରେ ଚାଲିକି ପଳେଇବୁ। ସାନ୍ଭି ମୋର ବହୁତ ବଦମାସ ଦେଖୁନ କେତେ ଚଗଲା ହେଉଛି ସେ ବେଡ୍ ମେଡ଼୍ ସବୁ ଘାଣ୍ଟିକି କିଛି ଅବସ୍ଥା ରଖିନି। ଜହ୍ନ ମାମୁ ଗୋଲ ଗୋଲ ଗେଲୁ ଟିକା ଗୋଲ ଗୋଲ ରୁଟି ଆମ ଗୋଲ ଗୋଲ ରସଗୋଲା ଗୋଲ ଗୋଲ ଗେଲୁ ମୋର ବହୁତ ଚଗଲା ସେ ଖାଏ ତାରି ପଛରେ ମୋର ସବୁ ଟାଇମ୍ ଯାଉଛି ସେ ତାକୁ ଖୁଏ ବି ତ ଏକାଥରେ 4 ଘଣ୍ଟା 4 ଥର ଖାଇବ ଯେ 4 ଘଣ୍ଟା ଯିବ ତା ଭିତରେ ପୁଣି ବାନ୍ତି କରୁଥିବ। ଆଉ ଏବେ ଆମେ ମେଳା ବାହାରିକି ପଳେଇବା ଦେଖନ୍ତୁ ବର୍ତ୍ତମାନ ମେଳାରେ ପହଞ୍ଚିଗଲୁ ଏଠି ମେଳାରେ ଜଣେ ବବୁଲ୍ସ ଇଏ ଗୁଡ଼ା ବିକ୍ରି କରୁଛି ବୁଲବୁଲ ଏଠି ଯାଇକି ବବୁଲ୍ସ ଫୁଟେଇବା ଆରମ୍ଭ କରିଦେଲାଣି ଯାଇକି ବବୁଲ୍ସ ଫୁଟେଇଲାଣି। ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ ସବୁ ପରି ସବୁ ବିକ୍ରି ହେଉଛି ବହୁତ ସୁନ୍ଦର ହେଇଛି ବହୁତ ଭଲ ଦେଖାହେଉଛି। ଗୋଟା 300-400 ଏମିତି କହୁଛନ୍ତି ବାର୍ଗେନିଂ କଲେ ଯେ ତେବେ 200-250 ମିଳିବ ବହୁତ ବଢ଼ିଆ ସୁନ୍ଦର ହେଇଛି ବହୁତ ଭଲ ଲାଗୁଛି। ଦେଖନ୍ତୁ ସବୁ ଲାଇଟ୍ ବାଲା ସବୁ ଜିନିଷ ଏଠି ସବୁ ଭ୍ୟାନିଟ୍ ବହୁତ କିଛି ଜିନିଷ ମଧ୍ୟ ଆସିଛି ଏଇଟା ସବୁ ଚାବି ରିଙ୍ଗ ଏଇଟା ସବୁ ଚାବି ରିଙ୍ଗ ବହୁତ ଭଲ ହେଇଛି। ଗୁଗୁଲ ଲାଗୁନି ଏଇଟା ଗୁଗୁଲର ଗୋଟେ ଡ୍ରୋଜର ନେବା ଏଇଟା ସବୁ କେତେ ବଢ଼ିଆ ବଢ଼ିଆ ଇୟର ରିଙ୍ଗ
40 ଟଙ୍କାରେ ସବୁ ମିଳୁଛି। ଗୁଗୁଲ ଏଠି ଦୋଳି ଖେଳୁଛି। ସବୁ କେତେ ସୁନ୍ଦର ସୁନ୍ଦର ଷ୍ଟିଲ୍ ବାସନ ବହୁତ ଛୋଟ ଛୋଟ ମିଳୁଛି। ଏଗୁଡ଼ା ସବୁ ଯେଉଁ ମୁରୁଜ ପକେଇବା ପାଇଁ ଛାଞ୍ଚ।